ଆଗକୁ ଆସୁଛି ହୋଲି ପର୍ବ। ସାରା ଦେଶରେ ହୋଲି ପାଇଁ ଉତ୍ସବ ମୁଖର ହେବ ମାହୋଲ। ଅନେକ ସ୍ଥାନରେ ବର୍ତ୍ତମାନଠାରୁ ହୋଲିର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଭିନ୍ନ ସ୍ଥାନରେ ଏହାକୁ ଭିନ୍ନ ଭିନ୍ନ ଢଙ୍ଗରେ ମନାଯାଇଥାଏ। ଏହି ଦିନ ଲୋକମାନେ ପରସ୍ପର ସହ ରଙ୍ଗ ଲଗାନ୍ତି। ପାଣି ବେଲୁନ ଏବଂ ପାଣି ବନ୍ଧୁକ ସହିତ ହୋଲି ଖେଳିବାର ମଧ୍ୟ ଏକ ପରମ୍ପରା ରହିଛି। ହୋଲି ଭାରତର ପୁରାତନ ପର୍ବ ମଧ୍ୟରୁ ଅନ୍ୟତମ। ଯଦି ଆମେ ହୋଲିର ଉତ୍ପତ୍ତି କିମ୍ବା ହୋଲିର ଇତିହାସ ବିଷୟରେ ଆଲୋଚନା କରିବା, ତେବେ ହୋଲିର ବର୍ଣ୍ଣନା ଅନେକ ପୌରାଣିକ କାହାଣୀରେ ମିଳିଥାଏ। ପୃଥିବୀରେ ପୂର୍ବରୁ ଦେବଲୋକରେ ରଙ୍ଗର ପର୍ବ ହୋଲି ଖେଳାଯାଇଥିଲା। ହୋଲି ସହିତ ଜଡ଼ିତ ଅନେକ ପୌରାଣିକ କାହାଣୀ ମଧ୍ୟରୁ ଅନ୍ୟତମ କାହାଣୀ ଭଗବାନ ଶିବ ଏବଂ ବିଷ୍ଣୁ ଉଭୟଙ୍କ ସହ ଜଡ଼ିତ। ପୌରାଣିକ କାହାଣୀ ଅନୁସାରେ ବିଶ୍ୱର ପ୍ରଥମ ହୋଲି ପ୍ରଭୁ ମହାଦେବ ଖେଳିଥିଲେ। ଏହି କାହାଣୀଟି ପ୍ରେମର ଦେବତା କାମଦେବ ଏବଂ ତାଙ୍କ ପତ୍ନୀ ରତିଙ୍କ ସହ ଜଡ଼ିତ। ଏହି କାହାଣୀ ଅନୁସାରେ ଯେତେବେଳେ ଭଗବାନ ଶିବ କୈଳାସ ଉପରେ ତାଙ୍କର ଧ୍ୟାନମଗ୍ନ ଥିଲେ, ତାପରେ ତାରକାସୁରକୁ ବଧ କରିବା ପାଇଁ କାମଦେବ ଏବଂ ରତି ଶିବଙ୍କୁ ଧ୍ୟାନରୁ ଉଠାଇବା ପାଇଁ ନୃତ୍ୟ ଆରମ୍ଭ କଲେ। ରତି ଏବଂ କାମଦେବଙ୍କ ନୃତ୍ୟ ଦ୍ୱାରା ଭଗବାନ ଶିବଙ୍କ ଧ୍ୟାନ ବିଚଳିତ ହୋଇଗଲା, ଯାହାଫଳରେ ଶିବ କ୍ରୋଧିତ ହୋଇ ସେ ଅଗ୍ନିରେ କାମଦେବଙ୍କୁ ଜାଳିଦେଲେ। ଯେତେବେଳେ ରତି ଅନୁତାପରେ କାନ୍ଦିଲେ, ଭଗବାନ ଶିବ ତାଙ୍କ ପ୍ରତି ଦୟା କଲେ ଏବଂ କାମଦେବଙ୍କୁ ପୁନର୍ବାର ଜୀବିତ କଲେ। ଏହି ଖୁସିରେ ରତି ଏବଂ କାମଦେବ ବ୍ରଜମଣ୍ଡଳରେ ବ୍ରହ୍ମ ଭୋଜନର ଆୟୋଜନ କରିଥିଲେ, ଯେଉଁଥିରେ ଦେବୀ ଏବଂ ଦେବତାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଚନ୍ଦନ ତିଳକ ଲଗାଇ ରତି ଏହି ଆୟୋଜନ ପାଳନ କରିଥିଲେ। କୁହାଯାଏ ଯେ ଏହି ଦିନଟି ଫାଲ୍ଗୁନ ପୂର୍ଣ୍ଣିମା ଥିଲା। ହୋଲି ସହିତ ଜଡ଼ିତ ଆଉ ଏକ ପୌରାଣିକ କାହାଣୀ ପୁରାଣ ସହିତ ଜଡ଼ିତ। ଏହି ଅନୁସାରେ ବ୍ରହ୍ମ ଭୋଜନରେ ଆନନ୍ଦରେ ଭଗବାନ ଶିବ ଡମ୍ବୁରୁ ବଜାଇଥିଲେ ଏବଂ ଭଗବାନ ବିଷ୍ଣୁ ବଂଶୀ ବଜାଇଥିଲେ। ଦେବୀ ପାର୍ବତୀ ବୀଣାର ସ୍ୱର ବଜାଇଥିବା ବେଳେ ଦେବୀ ସରସ୍ୱତୀ ବଂଶଧର ରାଗରେ ଗୀତ ଗାଇଥିଲେ ବୋଲି ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ହେବି ସ୍ୱନିୟନ୍ତା।